बेईमान कोई भी नहीं ଟଙ୍କା ଦେଇ ସୁନ୍ଦର ଯୌବନକୁ ଉପଭୋଗ କରୁଥିଲି। ଓ ବିକ୍ରମ ବାବୁ ତମେ ତ ହଉଛ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ତମେ ମତେ ଯେତିକି ଟଙ୍କା ଦଉଛ ଆଜି ପର୍ଯ୍ୟନ୍ତ କୌଣସି ପୁରୁଷ ହିଁ ମତେ ସେତିକି ଟଙ୍କା ଦେଇନି। ପ୍ରତି ରାତିର ରଜନୀଗନ୍ଧାର ଫୁଲ ସେଜାଉ ସଜେଇ ତମ ଫେରିଆ ବାଟକୁ ମୁଁ ଚାହିଁ ବସିଛି। ଆଉ ମୁଁ ଘରେ ସ୍ତ୍ରୀ ଛାଡ଼ି ତୁମ ପ୍ରେମରେ ମୁଁ ଏମିତି ପାଗଳ ହେଇଯାଇଛି ଯେ ତୁମକୁ ଦିନେ ନ ଦେଖିଲେ ମତେ ନିଦ ଲାଗେ। ଠିକ ଅଛି ତାହେଲେ ମୁଁ ସବୁ ରାତି ଭଳି ଆଜି ବି ତମ ପାଇଁ ମୁଁ ରଜନୀଗନ୍ଧାର ଫୁଲ ସଜ ସଜେଇ ବିଛେଇ ବସିଛି। ଆସ ସମ୍ପଦ ବାବୁ ତମ ପୁରୁଷର କାମନାର ନିଆଁଟିକୁ ଆଜି ମୋ ଉପରେ ଜାଗୃତ କରିବ। ଆସ ସମ୍ପଦ ବାବୁ ଆସ। এই বীরা হচ্ছে ମୋ ପ୍ରାଣର ସ୍ପନ୍ଦନ। ମୁଁ ବୀରା ପ୍ରେମରେ ଏମିତି ପାଗଳ ହେଇଯାଇଛି ଯେ ତା ଦେହର ବାସ୍ନା ମୁଁ ଯେଉଁଠି ବି ଥାଏ ଯେମିତି ବି ଥାଏ ତା ପାଖକୁ ଟାଣି ଆଣେ। ସତରେ ବୀରା ମୁଁ ତ ବୀରା ବଞ୍ଚି ରହିବି। ଆଉ କିନ୍ତୁ ତୁ ବୀରାର ବେପାର ହେଇପାରିବୁନି। ଏଇଟା ମୋ ଇଲାକା, ସବୁ ଦାଦାର ଇଲାକା। ସବୁ ଦାଦା ଇଲାକାରେ ସବୁ ସୁନ୍ଦରୀ ହେଉଛି ରଘୁ ଦାଦା। କଣ କହିବା ଅରମଜଦା? ହଁ ବୀରା ଉପରେ ଆଖି ପକେଇବ ସିଏ। ମୁଁ ତ ଆଖିଟାକୁ ଟାଣି ଆଣିବି। ରଘୁ ଦାଦା ରଘୁ ଦାଦା ତମ